ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଗୁରୁଜୀକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଏକ ଓଡ଼ିଆ ବ୍ୟାକରଣ କାରକ ଓ ବିଭକ୍ତି ବିଷୟରେ। ଓକେ, ତ ପ୍ରଥମେ ମୁଁ ଆପଣଙ୍କୁ ଆପଣଙ୍କୁ ଡେଫିନେସନ୍ଟା କହିଦେଉଛି, କାରକ କାହାକୁ କୁହନ୍ତି। ତ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। କ୍ରିୟାପଦ ଆପଣ ଜାଣିଛନ୍ତି ନା, କର୍ତ୍ତା ଯେଉଁ କାର୍ଯ୍ୟ ସମ୍ପାଦନ କରେ। ଦେଖନ୍ତୁ, ଡେଫିନେସନ୍ଟାକୁ ମୁଁ ଆପଣଙ୍କୁ ଅଣ୍ଡରଲାଇନ୍ କରି କହିଦେଉଛି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ। ତ କ୍ରିୟାପଦ କାହାକୁ କହିଲି ନା, କର୍ତ୍ତା ଯେଉଁ କାର୍ଯ୍ୟ ସମ୍ପାଦନ କରେ। ଓକେ, ମୁଁ ଏହାପରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ତାପରେ ଦେଖନ୍ତୁ, ତାହାକୁ କାରକ କୁହାଯାଏ। ତାହେଲେ ଏହି କାରକ ବା ଏଇ ଯେଉଁ ସମ୍ବନ୍ଧ, ଆଚ୍ଛା, ସମ୍ବନ୍ଧ କଥା କହିଲା କ'ଣ ପାଇଁ ନା, କ୍ରିୟାପଦ ସହିତ ଯେଉଁ ଅନ୍ୟ ପଦମାନଙ୍କର ସମ୍ବନ୍ଧ। ତ ଗୋଟେ ବାକ୍ୟ ଗଢ଼ିବା ପାଇଁ ହେଲେ ଆମକୁ କର୍ତ୍ତା ରହୁଛି, କର୍ମ ରହୁଛି, ଠିକ୍ ନା ନାହିଁ? ଆଉ କ'ଣ କ୍ରିୟାପଦ ରହୁଛି। ଓକେ, ଏସବୁ ବିଭିନ୍ନ ପଦ ରହୁଛି ବାକ୍ୟ ଗୁଡ଼ିକରେ। ତ ସେଇ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ କାହା ସହିତ ରହିବ ନା, କ୍ରିୟାପଦ ସହିତ। ତ ସେଇ ଯେଉଁ ସମ୍ବନ୍ଧ ସାଧାରଣତଃ କେତେ ପ୍ରକାର ନା, ଛଅ ପ୍ରକାର। ଏକରେ କର୍ତ୍ତା, ଦ୍ୱିତୀୟରେ କର୍ମ, ତୃତୀୟରେ କରଣ, ଚତୁର୍ଥରେ ସମ୍ପାଦାନ, ପଞ୍ଚମରେ ଅପାଦାନ, ଅଧିକରଣ, କାରକ। ଓକେ, ତ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ। ତାହେଲେ ଟୋଟାଲ୍ କେତେଟା ହେଲା ସମ୍ବନ୍ଧ ନା, ଛଅଟା ସମ୍ବନ୍ଧ। ଆଉ ତାକୁ ହିଁ ଆମେ କାରକ ବୋଲି ମାନିଥାଉ। ତେବେ ଆମେ ଏକ୍ଜାମ୍ପଲ୍ ନେଇପାରିବା ଆଉ ଟିକେ ଭଲ କରି ସହଜରେ ବୁଝିବା ପାଇଁ। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବେନିଫିଟ୍ ପାଇବେ ଏବଂ ଓଡ଼ିଆ ବ୍ୟାକରଣର ଏଇ ଯେଉଁ କାରକ ପାର୍ଟ ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ ଦେଇଛି। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈ ଗୁଡ଼ିକୁ ଦାନ କଲେ। ଓକେ, ତାପରେ ଦେଖନ୍ତୁ, କିଏ ଦାନ କଲେ ନା, ରାଜା। ଉତ୍ତରରେ ତାହେଲେ ସେଇଟା ହେବ କର୍ତ୍ତା। ଶୁଣନ୍ତୁ, ବାକ୍ୟକୁ ଯେତେବେଳେ କିଏ ଲଗେଇକି ପ୍ରଶ୍ନ କରାଯାଏ, ମାନେ କ୍ରିୟାପଦ ପୂର୍ବରୁ ଆପଣ ପଚାରିବେ କିଏ ଦାନ କଲେ, ଦାନ କରିବା ଗୋଟେ କ୍ରିୟାପଦ, ଏଠି ଦାନ କରିବା ଗୋଟେ କ୍ରିୟାପଦ। ତ ତା ପୂର୍ବରୁ କିଏ ଲଗେଇ ପ୍ରଶ୍ନ କରାଯାଇଥିଲା, ଉତ୍ତର ଯାହା ଆସିବ ସେଇଟା ହେଲା କର୍ତ୍ତା। କର୍ତ୍ତା ଦୁଇ ପ୍ରକାର ଅଛି, ଗୋଟେ ହେଲା ପ୍ରଯୋଜ୍ୟ ଆଉ ଅନ୍ୟଟି ହେଲା ପ୍ରଯୋଜକ କର୍ତ୍ତା। ତ ଏଠି ଦୁଇ ପ୍ରକାର ମୁଁ ଆଗକୁ ଜଣେଇବି, ପ୍ରଯୋଜ୍ୟ କର୍ତ୍ତା ଏବଂ ପ୍ରଯୋଜକ କର୍ତ୍ତାର ଆବଶ୍ୟକତା କ'ଣ ରହିଛି। ଓକେ, କାହିଁକି ନା ଯିଏ କରେ, ନିଜେ କରେ, ସେ ଜାଗାରେ ପ୍ରଯୋଜ୍ୟ ହେବ, ଯାହା ଦ୍ୱାରା କରାଏ ସେଇଟା ହେବ ପ୍ରଯୋଜକ। ତାପରେ ସେକେଣ୍ଡ ଖଟା ଦେଖନ୍ତୁ, ସେଇ ଯେଉଁ ପୂର୍ବ ବାକ୍ୟଟାକୁ ଆପଣ ସେ ଭାଙ୍ଗି ଦେଇଛି, କ'ଣ ଦାନ କଲେ। ଦେଖନ୍ତୁ, କ'ଣ ଲଗେଇ ପ୍ରଶ୍ନ କରିବ ଯଦି କ୍ରିୟାପଦ ପୂର୍ବରୁ, ତାହେଲେ ଉତ୍ତର ଯାହା ଆସିବ ସେଇଟା ହେବ କ'ଣ ନା, କର୍ମ। ଉତ୍ତର ଏଠି କ'ଣ ଆସିଲା ନା, ଗାଈ ଗୁଡ଼ିକୁ ଦାନ କଲେ। ତୃତୀୟଟି କାହା ଦ୍ୱାରା ଦାନ କଲେ ନା, ସ୍ୱହସ୍ତରେ। ଉତ୍ତର ଆସିବ କରଣ। ଘ କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। ଆଚ୍ଛା, କାହା ଦ୍ୱାରାଟା ମୁଁ ଆପଣଙ୍କୁ ଆଉ ଟିକେ କହିଦେଉଛି ଭଲକି। ଦ୍ୱାରାଟା ଆପଣ ଜାଣିଛନ୍ତି ତୃତୀୟ ବିଭକ୍ତିର ଚିହ୍ନ, ରେ ଦ୍ୱାରା, ମାନଙ୍କ ଦ୍ୱାରା, ଯେଉଁଟା ମୁଁ ଏବେ ଆପଣଙ୍କୁ ସମାସ କ୍ଲାସ୍ରେ ବି ବତେଇଥିଲି, ତୃତୀୟା ତତ୍ପୁରୁଷ ଚିହ୍ନିବା ପାଇଁ, ଯେଉଁଥିରେ ବିଭକ୍ତି ଚିହ୍ନ ଲୋପ ପାଇଯାଉଛି, ମନେ ପକାନ୍ତୁ। ତ ଏଇଠି ସେକେଣ୍ଡ ଆମେ ଏଠି କ'ଣ ଗୋଟେ ହେଲ୍ପଫୁଲ୍। ଦେଖ, ଆପଣ ସବୁବେଳେ ମାନେ ତା ସହିତ ତା'ର ପରସ୍ପର ଲିଙ୍କ ରହିଛି। ଆପଣଙ୍କୁ ଯେତେବେଳେ ବ୍ୟାକରଣ କନସେପ୍ଟକୁ ଭଲ ଭାବରେ କ୍ଲିଅରକି ବୁଝିବା ପାଇଁ ପଡ଼ିବ, ତ ସେ ପ୍ରତ୍ୟେକ ଜିନିଷରେ ବିଭକ୍ତିର ଚିହ୍ନ ରହୁଛି। ତାପରେ ସମାସ ହଉ, କ୍ରିୟାପଦ ହଉ, କର୍ତ୍ତା ହଉ, କର୍ମ ହଉ, ଏସବୁ ଜିନିଷର ସମ୍ବନ୍ଧ ରହୁଛି। ତ ଆପଣଙ୍କୁ ତାକୁ ମନେ ରଖିବା ପାଇଁ ପଡ଼ିବ। ତ ଏଠି କ'ଣ ଦେଇଛି ନା, କରଣକାରକ ଆମେ କେମିତି ଜାଣିବା ନା, କାହା ଦ୍ୱାରା ଦାନ କଲେ, ଉତ୍ତର ଆସିଲା ଏଇଟା କରଣକାରକ। ଚତୁର୍ଥ ଘ ସେଣ୍ଟେନ୍ସଟି କ'ଣ ଦେଇଛି ନା, କାହାକୁ ଦାନ ଦେଲେ, ସେଇଟା ହେବ ସମ୍ପ୍ରଦାନ। ସମ୍ପ୍ରଦାନ କାରକରେ ମନେ ରଖିଥାନ୍ତୁ, ଟ୍ରିକ୍ ହେଉଛି ଯେ ଆପଣଙ୍କର ଚତୁର୍ଥୀ ବିଭକ୍ତି ହେବ। ଦେଖନ୍ତୁ, ମାନଙ୍କୁ, କୁଙ୍କୁ, ମାନଙ୍କୁ, ଏଠି ବିଭକ୍ତି ଚିହ୍ନ ରହିଛି। ଆପଣ ସେଇଟା କେଉଁ ବିଭକ୍ତିର ଚିହ୍ନ? ଚତୁର୍ଥୀ ବିଭକ୍ତିର ଚିହ୍ନ। ଓକେ, ତାପରେ ଉଁ କେଉଁ ଠାରୁ ଦାନ କଲେ, ରୁ ଠାରୁ, ମାନଙ୍କ ଠାରୁ, ଆପଣଙ୍କୁ କହିଛି ପଞ୍ଚମୀ। ତାହେଲେ କୋଷରୁ, ରାଜକୋଷରୁ, ସେଇଟା ହେବ ଅପାଦାନ କାରକ। ତାହେଲେ ଏମାନଙ୍କର ସମ୍ବନ୍ଧ କାହା ସହିତ ନା, ସମସ୍ତଙ୍କର କ୍ରିୟାପଦ ସହିତ ସମ୍ବନ୍ଧ। ସମ୍ବନ୍ଧଟି କି ପ୍ରକାର ନା, ଏଇ ପ୍ରକାର କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ। ଶେଷଟି ଆପଣଙ୍କୁ ଦେଖନ୍ତୁ, କେତେବେଳେ ଦାନ କଲେ, ସମୟ, ସେଇଟା ହେବ ଅଧିକରଣ କାରକ। ଓକେ, ହେଲା। ଏବେ ଆପଣ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିଗଲେ ସମ୍ବନ୍ଧ, ତାକୁ ଆଉ ଟିକେ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମନେ ରଖିବା। ଦେଖନ୍ତୁ, କର୍ତ୍ତା କାରକ କ'ଣ ରହିଛି। ଓକେ, କହିଲା ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ତ ବିବେକାନନ୍ଦ ଏଠି ହେବ କ'ଣ? କର୍ତ୍ତା ହେବ। କାହିଁକି ନା, ଏଠି ଭାଷଣ ଦେବା ହେଉଛି କ୍ରିୟାପଦ ନୁହେଁ? ତା ପୂର୍ବରୁ ମୁଁ କିଏ ଲଗେଇକି ପ୍ରଶ୍ନ କଲି, ଉତ୍ତର ଆପଣ କ'ଣ ପାଇଲେ ନା, ବିବେକାନନ୍ଦ। ଏବେ ଜାଣିପାରିବେ ତ କର୍ତ୍ତା କାରକର କେମିତି ଉଦାହରଣ। ତାପରେ ଦେଖନ୍ତୁ, ଆଗକୁ ଯିବା। ଦେଖନ୍ତୁ, ତେଣୁ ଯିଏ କ୍ରିୟା ସମ୍ପାଦନ କରେ ବା କରାଏ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଇଥାଏ, ତାହା ହିଁ କର୍ତ୍ତା କାରକ ଅଟେ। ଓକେ। କିଏ ଓଜସ୍ୱିନୀ ଭାଷଣ ଦେଲେ? ଆମେ କହିଥିଲି ଆପଣଙ୍କୁ, ବିବେକାନନ୍ଦ। ମାନେ ଯିଏ କ୍ରିୟା ସମ୍ପାଦନ କରାଏ, ଯେଉଁଠି ଯିଏ କାର୍ଯ୍ୟଟି କରାଉଛି, ତାହେଲେ କିଏ ସେ? ବିବେକାନନ୍ଦ ଭାଷଣ ଦେଉଛନ୍ତି ଅଥବା କରାଏ। ଦୁଇଟା ଜିନିଷ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି। କର୍ତ୍ତା ଦୁଇ, କର୍ତ୍ତା କାରକ ଦୁଇ, ଗୋଟେ ପ୍ରଯୋଜ୍ୟ କର୍ତ୍ତା ହେଇପାରିବ, ଆଉ ଗୋଟେ ହେବ ପ୍ରଯୋଜକ କର୍ତ୍ତା, ନୁହେଁ? ତାପରେ ଦେଖନ୍ତୁ ଆଗକୁ, ଏଠି ଦେଖନ୍ତୁ ଆସିଗଲା ବର୍ତ୍ତମାନ ଡେଫିନେସନ୍। ଯେଉଁ କର୍ତ୍ତା ନିଜ କ୍ରିୟା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା କୁହନ୍ତି। ଓକେ, ଆପଣ ଜାଣିଛନ୍ତି ଯେମିତି ପ୍ରଡ୍ୟୁସର ପ୍ରଯୋଜକ, ନୁହେଁ? ସେ କ'ଣ ଅଛନ୍ତି ଫିଲ୍ମ ପାର୍ଟରେ, ସେମାନେ କ'ଣ କରନ୍ତି ନା ପଇସା ଇନଭେଷ୍ଟ କରନ୍ତି, ସେମାନେ କରାନ୍ତି କାର୍ଯ୍ୟ ଗୁଡ଼ାକ, ନୁହେଁ? ବିଭିନ୍ନ ପ୍ରକାର ହିରୋ, ହିରୋଇନ୍, ଭିଲିଆନକୁ ନେଇ କାର୍ଯ୍ୟ କରାନ୍ତି। ତାହେଲେ ସେମାନେ ପ୍ରଯୋଜକ। ଏକ୍ଜାକ୍ଟଲି ସେଇ ଥଟ୍ରେ ବା ସେଇ ଆପଣ ଚିନ୍ତାଧାରା ଜାଣିପାରିବେ ଯେ ପ୍ରଯୋଜକ କର୍ତ୍ତାଟା କେମିତି। ଯାହା ଦ୍ୱାରା କରାଏ, ସେଇଟା ହେବ ପ୍ରଯୋଜ୍ୟ କର୍ତ୍ତା। ଓକେ, ଏଠି କ'ଣ ଦେଲା? ରାଜା ହେବ ପ୍ରଯୋଜକ, ପୁରୋହିତମାନଙ୍କ ଦ୍ୱାରା ହୋମ ଯଜ୍ଞ କରାଉଛନ୍ତି, ନୁହେଁ? ତ ଏଠି ରାଜା ହେବ ପ୍ରଯୋଜକ କର୍ତ୍ତା, ଅନ୍ୟ ଦ୍ୱାରା କରାଉଛନ୍ତି, ହେଲା, ପୁରୋହିତମାନଙ୍କ ଦ୍ୱାରା। ସମ୍ପାଦନ କରି ଅନ୍ୟ ଦ୍ୱାରା କରାଏ, ତାହାକୁ ପ୍ରଯୋଜକ। ଯାହା ଦ୍ୱାରା କରାଏ, ତାହାକୁ ପ୍ରଯୋଜକ କର୍ତ୍ତା। ଡେଫିନେସନ୍ ଜାଣିପାରିଲେ? ତାପରେ ଦେଖନ୍ତୁ କର୍ମକାରକ। କର୍ମକାରକ କ'ଣ କହିଥିଲି? ମାର୍କୋନି ରେଡ଼ିଓ ଉଦ୍ଭାବନ କଲେ। କ'ଣ ଲଗେଇ ପ୍ରଶ୍ନ କରିବେ? କ୍ରିୟାପଦ ପୂର୍ବରୁ କ'ଣ ଲଗେଇ ପ୍ରଶ୍ନ କରିବେ? ଉଦ୍ଭାବନ କରିଥିଲେ, ନୁହେଁ? ଗୋଟେ କ୍ରିୟାପଦ। ତାହେଲେ କ'ଣ ଲଗେଇ ଉଦ୍ଭାବନ କଲେ ନା ରେଡ଼ିଓ। ଏଇଟା ହେବ କର୍ମକାରକ। ଓକେ, ଦେଖନ୍ତୁ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ତାହା କର୍ମକାରକ। କ୍ରିୟା ସାଧନ କରିବା ପାଇଁ ତାର ଯାହା ଇଚ୍ଛାଟି ରହିଛି। ମାର୍କୋନି ଉଦ୍ଭାବନ କରିଥିଲେ, ତାଙ୍କ ଅଭିଳାଷ ଥିଲା ଯେ ରେଡ଼ିଓ ଉଦ୍ଭାବନ କରିବା ପାଇଁ, କଲେ। ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଓକେ, ଏଇ ମଧ୍ୟ ଦୁଇଟି କର୍ମକାରକର ଉଦାହରଣ ହେଇପାରିବ। ତାପରେ ବଢ଼ିଆ ଜିନିଷଟା ଦେଇଛି ଦେଖନ୍ତୁ, ଆଉ ଟିକେ ଆଗକୁ ଯିବା। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠି ଯୋଡ଼େ କର୍ମ ଅଛି, ଗୋଟେ ଛାତ୍ରକୁ ଆଉ ଗୋଟେ ପ୍ରଶ୍ନ। କେତୋଟି କର୍ମ ଅଛି ନା ଦୁଇଟି କର୍ମ ଅଛି। ତ ଗୋଟେ ଗୌଣ, ଅନ୍ୟଟି ହେଲା ମୁଖ୍ୟ। ଆଚ୍ଛା, ଗୌଣ କିଏ, ମୁଖ୍ୟ କିଏ, କ'ଣ? ଦେଖନ୍ତୁ, କ'ଣ ଲଗେଇ ଯଦି ଆପଣ ପ୍ରଶ୍ନ ପଚାରିବେ, ଯାହା ଉତ୍ତର ଆସିବ ସେଇଟା ହେଲା ମୁଖ୍ୟ କର୍ମ। କ'ଣ ପଚାରିଲେ? ପ୍ରଶ୍ନ। ଏଇଟା ହେବ ମୁଖ୍ୟ। କାହାକୁ ଲଗେଇ ଯଦି ପ୍ରଶ୍ନ ପଚାରିବେ, ତାହେଲେ ଉତ୍ତର ଯାହା ଆସିବ ସେଇଟା ହେବ ଗୌଣ। ଗୌଣ ମାନେ ଯାହାକୁ ଆମେ କହୁଛେ ନଗଣ୍ୟ, ମାନେ ତାଠାରୁ ଟିକେ କମ ଗୁଣ। ତାହେଲେ ଦୁଇଟା କର୍ମ। ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତ ପ୍ରଶ୍ନ ହେବ ମୁଖ୍ୟ କର୍ମ, ଛାତ୍ର ହେବ ଗୌଣ କର୍ମ। ଓକେ, ଦେଖନ୍ତୁ ଏଠି ଦେଖିଲା ଏକ୍ଜାମ୍ପଲ୍, କର୍ମାକାର, କର୍ମକାରକରେ ଦ୍ୱିତୀୟ ବିଭକ୍ତି ମୁଁ ଆପଣଙ୍କୁ କହିଛି। ତାପରେ ଦେଖନ୍ତୁ କରଣ କାରକ କ'ଣ? କରଣ କାରକରେ ତୃତୀୟ ବିଭକ୍ତି ହେବ। ଦେଖନ୍ତୁ, ମୁଁ କହିଥିଲି ତୃତୀୟ ବିଭକ୍ତି ନା ରେ ଦ୍ୱାରା, ମାନଙ୍କ ଦ୍ୱାରା। କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ତାହେଲେ କୁରାଢ଼ୀରେ ଏଇଟା କ'ଣ ହେଇଯିବ? ତୃତୀୟ ବିଭକ୍ତିର ଚିହ୍ନ। ଓକେ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତା କରଣ କାରକରେ ହେଇଥାଏ। ଓକେ, ସାଧାରଣତଃ କ୍ରିୟା ପୂର୍ବରୁ କାହା ଦ୍ୱାରା ଲଗେଇ ପ୍ରଶ୍ନ କଲେ ଆପଣ ଉତ୍ତରରେ କରଣ କାରକ ହିଁ ପ୍ରଶ୍ନ ପାଇବେ ଏବଂ କରଣ କାରକରେ ତୃତୀୟ ବିଭକ୍ତି ହୁଏ। ସହଜ ହେଉଛି ନା ନାହିଁ ବୁଝିବା ପାଇଁ? ଦେଖନ୍ତୁ, ତାହେଲେ ପ୍ରଥମଟି କର୍ତ୍ତା ଜାଣିଲେ, କର୍ମ ଜାଣିଲେ ଏବଂ ତାପରେ ଆସିଲା କ'ଣ ଆମର ତୃତୀୟରେ କରଣ କାରକ। ତାପରେ ଚତୁର୍ଥୀ ଆପଣ ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ମୁଁ କହିଛି, ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ତ ଦରିଦ୍ରମାନଙ୍କୁ ଏଠି କ'ଣ ହେବ ନା ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁଁ କୁଁ ମାନଙ୍କୁ, ନୁହେଁ? କୁଁ କୁଁ ମାନଙ୍କୁ। ଓକେ, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ ଦିଆଯାଇଥାଏ, ମାନେ ଆପଣ ଦେଇଥିବେ, ତାଠାରୁ ପାଇବା ପାଇଁ ଆଶା ରଖିଥିବେ, ନୁହେଁ ନା? ନାଇଁ, ଆଶା ରଖିନଥିବେ। ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ, ହେଲା। ଗୃହିଣୀ ଭିକାରୀକୁ, ନା ନା ନା, ସମ୍ୟକ ମାନେ ଆପଣ କମ୍ପ୍ଲିଟଲି ଦେଲେ, ନୁହେଁ? ଧୋବାକୁ ଲୁଗା ଦେବା, ସେ ଜାଗାରେ ହେବ ଦ୍ୱିତୀୟା। ତାପରେ ଦେଖନ୍ତୁ, ଯେଉଁଟା ଆପଣ ଫେରି ପାଇବେନି, ହେଲା। ଦେଖନ୍ତୁ ଏଠି ଲେଖିଲା, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ହୁଏ। ହେଲା, ଆପଣ ଦେଇଥିବେ, ତାକୁ ଫେରି ପାଇବେ, ତ ସେ ଜାଗାରେ ଆପଣ କ'ଣ ହେଇଯିବ? କର୍ମକାରକ ହେବ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି। ଆପଣ ଜାଣିପାରିଲେ ତ ଫଣ୍ଡାଟା କ'ଣ? ଗୋଟେ ଜିନିଷ ଆପଣ ଦେଇଛନ୍ତି ସମ୍ୟକ ରୂପେ, ତାର ସେଇଟାକୁ ଆପଣ ଫେରି ପାଇବେନି, ତ ସେ ଜାଗାରେ ଆପଣଙ୍କର କ'ଣ ହେଇଯିବ? ସମ୍ପ୍ରଦାନ। ଯଦି ଫେରି ପାଉଛନ୍ତି, ସେଇଟା ହେବ କର୍ମକାରକ। ଓକେ, ତାପରେ ଦେଖନ୍ତୁ ଅପାଦାନ କାରକ। ଅପାଦାନ କାରକ କ'ଣ ନା, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ, ତାହାର ଅପାଦାନ କାରକ ହୋଇଥାଏ। ଓକେ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ, ଗଛରୁ ପତ୍ର ପଡ଼ିଲା ତ ପତ୍ର ପଡ଼ିଲା ନୁହେଁ, ଗଛରୁ ଯାହାଠାରୁ ପଡ଼ିଲା ସେଇ ଜାଗା ହେବ ଅପାଦାନ କାରକ। ଓକେ, ପର୍ବତରୁ ପଥର ଖସିଲା, ଗୋଟିଏ ଜାଗାରୁ ଅନ୍ୟ ବସ୍ତୁଟା ବିଚ୍ଛିନ୍ନ ହେଉଛି ଏବଂ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହେଉଛି ତାର ହେବ। ପର୍ବତରୁ ଖସିଲା ମାନେ ପର୍ବତରୁ ହିଁ ହେବ ଅପାଦାନ କାରକ। ଓକେ, ତାପରେ ଦେଖନ୍ତୁ, ଓକେ, କ୍ଷୀରରୁ ଘିଅ ବାହାରେ, କ୍ଷୀରରୁ ବିଚ୍ଛିନ୍ନ ହେଇଛି ମାନେ କ୍ଷୀରଟା ହେବ ଅପାଦାନ କାରକ। ଅଧିକରଣ କାରକ ଦେଖନ୍ତୁ। ଦେଖନ୍ତୁ, ଅଧିକରଣ କାରକ କ'ଣ ଦେଇଛି ହେଲା। କ୍ରିୟା ଯେଉଁ କାର୍ଯ୍ୟ, କ୍ରିୟାର ଯେଉଁ ସ୍ଥାନରେ ବା ସମୟରେ ସାଧିତ ହୋଇଥାଏ, ସେହି ସମୟରେ ବା ସ୍ଥାନର ଅଧିକରଣ କାରକ କୁହାଯାଏ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ସ୍ଥାନାଧିକରଣ ହୋଇଥାଏ। ହେଲା, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବୋଲି ଜଣାଯାଏ, ତାହାକୁ କାଳାଧିକରଣ କୁହାଯାଏ। ସ୍ଥାନ ଏବଂ କାଳ ଦୁଇଟା ଦେଖନ୍ତୁ। ଅଧିକରଣ କାରକ ସମୟ ଅନୁସାରେ, ସେଇଟାକୁ ଆପଣ ଟିକେ ରେକ୍ଟିଫାଏ କରିବେ। ସ୍ଥାନ ବା ଆଧାର ଅଧିକରଣ ଏବଂ କାଳାଧିକରଣ। ଯୋଉଟା ଏକ୍ଜାମ୍ପଲ୍ ଦେଖିବ, ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ଓକେ, ଏବଂ ଆଧାର ଅଧିକରଣ ତ୍ରିବିଧ, ତିନି ପ୍ରକାର ଅଛି ଆଧାର ଅଧିକରଣ। ପ୍ରଥମେ ଅଧିକରଣକୁ ଦୁଇ ଭାଗରେ ସେ ବିଭକ୍ତ କଲା। କେତେ ଭାଗରେ ନା ଦୁଇ ଭାଗରେ। ଗୋଟେ ସ୍ଥାନାଧିକରଣ, ଅନ୍ୟଟି ହେଲା କାଳାଧିକରଣ। ତ ପୁଣି ଆଧାର ଯେଉଁଟା ସ୍ଥାନାଧିକରଣ ବା ଆଧାର ଅଧିକରଣ, ତାପରେ ଆଧାର ଅଧିକରଣକୁ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ଗୋଟେ ହେଲା ଏକଦେଶୀୟ, ଏକଦେଶିକ ଆଧାର ଅଧିକରଣ, ଅନ୍ୟଟି ହେଲା ବୈଷୟିକ ଆଧାର ଅଧିକରଣ ଏବଂ ତୃତୀୟଟି ହେଲା ଅଭିଭାବକ ଆଧାର ଅଧିକରଣ। ଓକେ, ତାପରେ ଦେଖନ୍ତୁ ଅନୁଶୀଳନୀ। ଆପଣ ତ ନିଶ୍ଚୟ ଜାଣିପାରିଥିବେ ଅଧିକରଣ କାରକର ସମୟ ଅନୁସାରେ ଯେଉଁଟା ଦେଇଛି, ବର୍ଷା ଋତୁରେ, ସୂର୍ଯ୍ୟ ଉଦୟରେ ନୁହେଁ ତ? ଏକ୍ଜାମ୍ପଲ୍ ଦେଖ, ଅନୁଶୀଳନୀ। କାରକ କାହାକୁ କୁହନ୍ତି? କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଆସିବ ନା ନାହିଁ? କର୍ମକାରକ ସମ୍ପ୍ରଦାନ ଭିତରେ ପ୍ରଭେଦ। ସମ୍ପ୍ରଦାନଟା ସମ୍ୟକ, କର୍ମକାରକଟା ଆପଣ ଦେଉଥିବେ ଯେଉଁଟା କ'ଣ ନା ପାଇବାର ଆଶା ଥିବ ସେ ଜାଗାରେ। ଦୁଇଟା ଏକ୍ଜାମ୍ପଲ୍ ହେଲା। ସମ୍ବନ୍ଧ ପଦ ଯେଉଁଟା ରହିଛି କ୍ରିୟାପଦ ସହିତ ଅନ୍ୟମାନଙ୍କର। ଅଧିକରଣ କାରକ କେତେ ପ୍ରକାର? ଦୁଇ ପ୍ରକାର ଦେଇଛି। ଧନ୍ୟବାଦ।